ଅନୁଷ୍ଠିତ ହେଲା ସହଦେବକୁଣ୍ଟା କ୍ରିକେଟ କ୍ଲବ ବାର୍ଷିକ ଉତ୍ସବ। କ୍ରିକେଟ ସହ ସମାଜସେବା କ୍ଷେତ୍ରରେ କ୍ଲବର ଭୂମିକାକୁ ଅତିଥିଙ୍କ ଉଚ୍ଚ ପ୍ରଶଂସା। ସହଦେବକୁଣ୍ଟା କ୍ରିକେଟ କ୍ଲବର ବାର୍ଷିକ ଉତ୍ସବ ଏକ ବନ୍ୟାଡ଼ିଓ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ପଞ୍ଚାୟତିରାଜ, ନଗର ଉନ୍ନୟନ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆୟୋଜିତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ କ୍ଲବର କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଇଥିଲେ। କ୍ରିକେଟ ସହ ସମାଜସେବା କ୍ଷେତ୍ରରେ କ୍ଲବର ଭୂମିକାକୁ ମନ୍ତ୍ରୀ ଶ୍ରୀ ଜେନା ଉଚ୍ଚ ପ୍ରଶଂସା କରିଥିଲେ। ମନୋରଞ୍ଜନ କାର୍ଯ୍ୟକ୍ରମ କରୁଛନ୍ତି, ସମାଜସେବା ବି କରୁଛନ୍ତି, ଅନେକ ପ୍ରକାର ବ୍ଲଡ୍ ଡୋନେସନ କ୍ୟାମ୍ପ, ହେଲ୍ଥ କ୍ୟାମ୍ପ, ଅନେକ କଥା ବି କରୁଛନ୍ତି। ମୁଁ ଭାବୁଛି ସହଦେବକୁଣ୍ଟା କ୍ରିକେଟ କ୍ଲବ ଯେଉଁପରି ଭାବରେ କାମ କରୁଛନ୍ତି, ଓଡ଼ିଶାରେ ଏମିତି ବହୁତ କମ୍ କ୍ଲବ ଥିବ ଯିଏ ଏମିତି କାମ କରୁଥିବ। ଆମେ ବି ସହଦେବକୁଣ୍ଟା କ୍ରିକେଟ କ୍ଲବ ସାଙ୍ଗରେ ଅଛୁ। ଆମେ ଚାହିଁବୁ ସହଦେବକୁଣ୍ଟା କ୍ରିକେଟ କ୍ଲବର ପିଲାମାନେ ଆହୁରି ଆଗକୁ ଯାଆନ୍ତୁ, ଆହୁରି କାମ କରନ୍ତୁ। ଯାହା ସାହାଯ୍ୟ ସହଯୋଗ ଦରକାର ସରକାରଙ୍କ ତରଫରୁ ଆମେ ସବୁ ସାହାଯ୍ୟ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ। ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ଓ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ କ୍ରିକେଟ ଖେଳ ସାଙ୍ଗକୁ ସମାଜସେବା କ୍ଷେତ୍ରରେ ଏହି କ୍ଲବ ଦୀର୍ଘ 26 ବର୍ଷର ଗୌରବମୟ ଇତିହାସ ସୃଷ୍ଟି କରିପାରିଛି ବୋଲି କହିଥିଲେ। କ୍ଲବର କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ଏହି ଧାରା ବଜାୟ ରଖିବାକୁ ସେମାନେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଧନ୍ୟବାଦ ଦେଉଛି ଯେ ଅଞ୍ଚଳ ଯେଉଁ କାର୍ଯ୍ୟକ୍ରମ ଆପଣମାନେ କରୁଛନ୍ତି, ବିଗତ 26 ବର୍ଷ ଧରି ଲଗାତାର ଭାବେ ଆପଣ ଲୋକମାନଙ୍କ ସୁଖ ଦୁଃଖର ସାଥୀ ହୋଇଛନ୍ତି ଏବଂ ଆଗାମୀ ଦିନେ ଯେଉଁ ପ୍ରକାର ପରିବେଶ ଆମେ ଜାଣିପାରୁଛୁ ଯେ ଆଗାମୀ ଦିନରେ ମଧ୍ୟ ଏ ଯୁବ ବନ୍ଧୁମାନେ ଆପଣଙ୍କର ସୁଖ ଦୁଃଖର ସାଥୀ ହୋଇକି ରହିବେ। ଧନ୍ୟବାଦ ଜଣାଇବି ଏ କ୍ଲବର ସମସ୍ତ ସଦସ୍ୟମାନଙ୍କୁ। ଏ ଅଞ୍ଚଳ ବିଭିନ୍ନ ଦାବି ନେଇ ଆମ ପାଖକୁ ଆସିଥିଲେ ଏବଂ ବିଗତ 4 ମାସ ଭିତରେ ଆମେ ଗୁଡ଼ାଏ ଡେଭଲପମେଣ୍ଟ କାମ ରୋଡ୍ ଏବଂ ଡ୍ରେନ୍ ଅଞ୍ଚଳ କଲୁଣୁ ଏବଂ ଆଗାମୀ ଦିନରେ ମଧ୍ୟ ଅଞ୍ଚଳ ବହୁତ ପ୍ରକାର ଉନ୍ନତି କାର୍ଯ୍ୟ ହେବ ହେବ। ଯେଉଁ ଚାନ୍ମାରୀ ପଡ଼ିଆ ଏଇଠି ଅଛି, ଯେଉଁ ପଡ଼ିଆ ଆମେ ଏଇଠି ଛିଡ଼ା ହେଇଥିଲୁ ଅଛୁ, ଏ ପ୍ରୋଗ୍ରାମ ଚାଲିଛି। ଏଠି ମଧ୍ୟ ଆମର ସ୍ପୋର୍ଟସ ମନ୍ତ୍ରୀ ତୁଷାରକାନ୍ତି ବେହେରା ମଧ୍ୟ ଆସିଥିଲେ ଏବଂ ଇନ୍ସପେକ୍ସନ କରିଥିଲେ। ନିଶ୍ଚିତ ଭାବେ ପଡ଼ିଆର ଡେଭଲପମେଣ୍ଟ ହେବ ଏବଂ ଏହା ସହିତ ଯେଉଁ ଚାନ୍ମାରୀ ପଡ଼ିଆ ଅଛି ସେଠି ଯେଉଁ ବର୍ତ୍ତମାନ ପ୍ରସ୍ତାବ ଚାଲିଛି, ସେଠି ଗୋଟେ ୱାକିଂ ଟ୍ରାକ୍ ହେବ ଏବଂ ଓପନ୍ ଜିମ୍ ମଧ୍ୟ ହେବ, ସରକାରଙ୍କ ତରଫରୁ ପ୍ରସ୍ତାବ ଅଛି। ଆଗାମୀ ଦିନରେ ସହଦେବକୁଣ୍ଟାର ରୂପରେଖା ନିଶ୍ଚିତ ଭାବେ ଚେଞ୍ଜ ହେବ। ଯେଉଁ ପ୍ରତିଶ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଦେଇଥିଲେ ଯେ ବାଲେଶ୍ୱରର ବିକାଶର ମଙ୍ଗ ସେ ନିଜେ ଧରିଛନ୍ତି, ଧୀରେ ଧୀରେ ତାହା ରୂପରେଖା ନେଲାଣି ଏବଂ ସହଦେବକୁଣ୍ଟା ମଧ୍ୟ ତା ଭିତରେ ସ୍ଥାନ ପାଇଛି। କ୍ଲବର ସଭାପତି ଅଜୟ କୁମାର ବିଶ୍ୱାଳ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବା ସହିତ ଅନୁଷ୍ଠାନର କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ। 26 ବର୍ଷ ଧରି ଯେଉଁ ସହଦେବକୁଣ୍ଟା କ୍ରିକେଟ କ୍ଲବର ଯେଉଁ ସଦସ୍ୟମାନେ ଆଜି ପର୍ଯ୍ୟନ୍ତ ଏହି ପ୍ରୋଗ୍ରାମକୁ ଚଳେଇ ଆସୁଛନ୍ତି ଏବଂ ସଫଳର ସହିତ ଶୃଙ୍ଖଳାର ସହିତ ଏ ପ୍ରୋଗ୍ରାମଟିକୁ ଚଲେଇଛନ୍ତି, ଆଗାମୀ ଦିନରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ କାମନା କରୁଛି ଏ ଅନୁଷ୍ଠାନ ଆଗକୁ ଉତ୍ତରତର ଉନ୍ନତି ହେଉ ଏବଂ ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ସ୍ନେହ ଶ୍ରଦ୍ଧା ସହଯୋଗ ଏ ଅନୁଷ୍ଠାନ ପ୍ରତି ରହୁ। ଏହି ଅବସରରେ କ୍ଲବ ପକ୍ଷରୁ ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ସାଇରୁଲ ହକ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, ବୀରେନ୍ଦ୍ର କୁମାର ବେହେରା, ଶିକ୍ଷୟିତ୍ରୀ କଳ୍ପନା ପଟ୍ଟନାୟକ, ସମାଜସେବୀ ସମାପିକା ପରିଡ଼ା, ଯୁବ ସଂଗଠକ ଶୈଳେନ୍ଦ୍ର ସିଂ ବିନୁ ଓ ବିଶିଷ୍ଟ ବ୍ୟବସାୟୀ ଅରୂପ ଦାସ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ଚିତ୍ତାକର୍ଷକ ସଙ୍ଗୀତ ପରିବେଷଣ ପାଇଁ ବାଲେଶ୍ୱରର ସୁନାମଧନ୍ୟ କଣ୍ଠଶିଳ୍ପୀ ପ୍ରଭୁବାଦଙ୍କୁ ମନ୍ତ୍ରୀ ଶ୍ରୀ ଜେନା ସମ୍ବର୍ଦ୍ଧିତ କରିବା ସହ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ସଭା ପରେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଠିକଣା ପଡ଼େ
ସହଦେବ ଖୁଣ୍ଟା କ୍ରିକେଟ କ୍ଲବର ସମ୍ପାଦକ ସଞ୍ଜୟ ବେହେରାଙ୍କ ସହ ଅଶୋକ ଦାସ, ସନ୍ତୋଷ ମହାନ୍ତି, ବିସ୍ମୟ ବେଜ, ସୁଧାଂଶୁ ପଣ୍ଡା, ଦେବବ୍ରତ ପାଲ, ରାଜେଶ ରଣା, ସମୀର ଶାହା, ସଞ୍ଜୟ ମିଶ୍ର ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।